ಬಂದೆ ಬಸುನಾಪತಿ ಬಂದೇ ಸೂರ್ಯ ಸಶಂಕ ವನಿ ನಯನ ಬಂದೇ ಮುಕುಂದ ಪ್ರಿಯ ವಂದೇ ಭಕ್ತಜನ ಶ್ರೇಯ ಚವರದ ವಂದೇ ಶಿವ ಶಂಕರ
Thank you.
सोलोडा ग्राम रे घर पंडित हे सोलोडा ग्राम रे घर नमस्कार जहा हो बुली बुली आम पत्थर खुंब ग्राम रे प्रवेश हेले नी नाही की अच्छा तमो जोगियाणी जाणी होजी जाई छंती नाही की ओछंती मो पाखरे जोगियाणी दी जणो जे किंतु कहि दियंती जे मते टिके संदेह होउजी काहे की तमो भलिया जो भलिया चलो बोलिया जोगी माने बोलु छंती ना जदि कहि देबी जदि कोळे नबो बडो हैरान रे मु फसी जीवी ताले मन मथरे एते संदेह तेणु जदि किछि संतक कहित ताले भल हुता मुई आज्ञा आजिकाल सबे जुग हो गला सहधर्मी घर हजि गला बेले भिक मागि मागि भिकारी पु गोटे कहले
ମୋ ସହ ଧର୍ମର ଫଟୋ ସବୁ ଭାଇରାଲ କରିଦେଇଛି ଆପଣ ମୋତେ ଧରି ନାହାନ୍ତି କଣ ଛୁଟିଆ ଟିକେ ବୋଧେ ଆପଣଙ୍କର ହଉ ଆପଣ ଯେହେତୁ ଦେଖି ନାହାନ୍ତି ତାହେଲେ ମୋ ସହ ଧର୍ମର ରୂପ ଗୁଣ ଟିକେ କହିବା ଚାଲ ଚାଲ ପଣ୍ଡିତ ଜନ ଯୋଗିଆଣୀ ରୂପବନ ହେ ପଣ୍ଡିତ ଜନ ଯୋଗିଆଣୀ ରୂପବନ ଉଚ୍ଚତା ହେବ ସମାନ ସମାନ ମୋ ଜୀବ ଧନରେ କାଳୀ ନୁହନ୍ତି ସେ ଗୋରୀ ସେ ଅଳପ ବୟସ ନାରୀ କାଳୀ ନୁହନ୍ତି ସେ ଗୋରୀ ସରି ନହିବେ ଅପରି ଅପସରି ମୋହରି ନାରୀ ହେ ମସ୍ତକେ ଚନ୍ଦନ ଚିହ୍ନ ଧବଳ ବସନ ମସ୍ତକେ ଚନ୍ଦନ ଚିହ୍ନ ଗୁରୁଜନକୁ ସମ୍ମାନ ସମ୍ମାନ ଗରେ ବହନ ମୋତେ ଆହୁରି ସନ୍ଦେହ ହେଲା କେ ପ୍ରତ୍ୟେକ ଯୋଗୀ ମାନେ ଆସିଲେ ତ ଏଇ ଭଳିଆ ରୂପ ବର୍ଣ୍ଣନା କରୁଛନ୍ତି ତେଣୁ କରି ଯେତେ ଯୋଗୀ ଆଣି କଣ ଆପଣଙ୍କର ତାହେଲେ କଣ କହିଲେ ଜାଣିବ ମୋ ପାଖରେ ଯେଉଁ ଯୋଗୀ ଆଣି ଦୁଇ ଜଣ ଅଛନ୍ତି ସେ କହିଛନ୍ତି ତାଙ୍କ ଭାଇଙ୍କ ନାଁ କହିଛନ୍ତି ତାଙ୍କ ବାପ ନାଁ କହିଛନ୍ତି ତାଙ୍କର ଭଉଣୀ ଦୁଇ ତିନି ଜଣଙ୍କର ନାଁ କହିଛନ୍ତି ତାଙ୍କ ଦୋତା ବାପାଙ୍କ ନାଁ କହିଛନ୍ତି ଦେଖିବା ତମେ ଖାଲି କୁହ ଯେ ତମ ଦୋତା ଦୋତାସୁରଙ୍କ ନାଁ କୁହ ତମ ଶଳାଙ୍କ ନାଁ କୁହରେ ଏତେ କଥା କହିଗଲେ ସହଧର୍ମିଣୀ ମୋର କହିଯାଇଛନ୍ତି ଏତେ କଥା ତାଙ୍କ ଭାଇଙ୍କ ନାଁ ସିନା ସାର୍ଙ୍କୁ କହିଦେଇଛନ୍ତି ସେ କଣ ଯାହା କହିଛନ୍ତି ସେ କଥାରେ ଅଛି ଯେବେ ନ ଦେଖିବ ଦୁଇ ନୟନେ ବରତେ ନଯିବ ଗୁରୁ ବଚନେ ବାବାରେ ତଥାପି ପାଠ କହୁଛି ଭୁଲ ହୁଲ ମୁଁ ଆଜ୍ଞା ଆକାଶରେ ଦେଖିଲି ହେଲିକପ୍ଟର ଚାଉଳୁଛି ଏଣିକି ଦିଏ ଆଖିରେ ଦେଖିଲି ବିଶ୍ୱାସ କଲି ଏଣିକି ଦିଏ ତଳେ ପଇଲା ବେଳକୁ ଏଡ଼େ ବଡ଼ ଚଲା ଟିକେ ଦେଖିବା ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ ନାରୀର ଠିକଣା ନାନ କାମ କଳା ସେ ସୁଶିଲା ସେ ଦୁଇ ଜଣ ହେ ଆଜ୍ଞା ସ୍ୱଜ ଧନ ଶ୍ରିୟା ଠାରୁ ଜନ୍ମିଲେ ତାଙ୍କ ଗର୍ଭରୁ ପଣ୍ଡିତ
ପାଥେ ଆଜ୍ଞା ଏଥର କା ମନ ମାନିଲା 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 ଆଚ୍ଛା ଯୋଗିଆଣୀ ଦୁଇ ଜଣ ଅଛନ୍ତି ଯେ ଦେଖା ଟିକେ ଡାକି ଦେଲେ ତମ କଣ୍ଠସ୍ୱର ବାହାରିକିନା କାଳେ ଆସିବେ ଆସିବେ ହଁ ଦେଖା ଡାକନ୍ତୁ ବାବା ରେ ମୁଁ କହୁନଥିଲି ସାରଙ୍କର ବିଶ୍ୱାସ ହେଲା କାରଣ ସେ ଦେଖିଛନ୍ତି ନେତଳରେ ବିଶ୍ୱାସ ହେଇଗଲା ମୁଁ ଯଦି କହିଥାନ୍ତି ମୁଁ ଶିବ ସେ ପାର୍ବତୀ ତାର କଥାଟା ଆଡୁଆ ହେଇଯାଇଥାନ୍ତା ନାଇଁ ହଉ ସହକର୍ମିଣୀ କି ଦେଖିବେ ଟିକେ ଡାକିବା ଆସ ପିଲା ଆସ ସେଦିନ ପରା ମତେ କଥା ଦେଇଥିଲ ସେଦିନର ମନେ ଅଛି ନାଥ ମନେ ଅଛି ସେଦିନର ମନେ ଅଛି ନାଥ ମନେ ଅଛି କଥା ଦେଇ
Thank you.
ବର୍ଣ୍ଣନା କଲୁ ଦେଖିଲୁ ଦେଖିଲୁ ସେ ପାଖରେ ଯାଉଛନ୍ତି ନାଥ ଜଣ ସେ ଆସିଲେ ସିନା ଆମେ ଦେଖିବୁ ପୁଣି ଚିହ୍ନିବୁ କେମିତି ସେ ପାଖରେ ଯାଉଛନ୍ତି ଟିକେ ଦେଖିଲୁ ଦେଖିଲୁ ସିଏ ଆଉ କେଭଳି ଲାଗୁଛନ୍ତି ମତେ କିଛି ଜଣାପଡ଼ିଲା ତାକୁ ପଚାରିକିନା ବୁଝିଲୁ ଦେଖିବା ତୋ ନାଥ ବି ଆଉ କାହାରେ ଏଇ ଜଣକ ତୁମର କି ଏଇ ଦୁଇ ଜଣ ଏଇ ଦୁଇ ଜଣ ଏଇ ଜଣକ ଚାଲିଲି ମୋର ଫୁଲ ଉଜୁଡି ଯାଇଛି ତାହେଲେ ମୋର ଫୁଲ ଉଜୁଡିଛି ସେ ଜାଣିଲା କେତେ ମୋର ବୋଲି ସେ ଜାଣିଛି ନା ମୋର ଫୁଲ ଉଜୁଡି